ମୁଁ ଓଡ଼ିଆ ଲୋକ। ଆମର ବାଲେଶ୍ୱର ଜିଲ୍ଲା ଚରମ୍ପା ପାଖରେ ଘର ମୋଇତାପୁର। ମୁଁ ରାମେଶ୍ୱରମ ଧାମରେ ହୋଟେଲ କରିଛି। ହୋଟେଲ ନାଁ ହେଲା ରାମେଶ୍ୱରମ ହୋଟେଲ ବା ରାମେଶ୍ୱର ହୋଟେଲ। ତ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ ରଖିଛି। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି ଆମର। ଆଉ ଆପଣମାନଙ୍କ ଓଡ଼ିଆ ଲୋକଙ୍କ ପାଇଁ ମୁଁ ବେଶୀ ମାନେ ଇଏ କରୁଛି। ଆପଣମାନେ ଆସିଲେ ମୁଁ ବେଶୀ ଦିନ ଏଠି ରହିପାରିବି ବୋଲି ଭାବୁଛି। ଏଇଟା ହେଲା ସାର୍ ଆମର ଦକ୍ଷିଣ ଦ୍ୱାର ଆଉ ସାଉଥ୍ ଗେଟ୍ରେ ମୋ ହୋଟେଲଟା। ଆଉ ଦକ୍ଷିଣ ଦ୍ୱାରରୁ ଆପଣ ଡାହାଣ ପଟରେ ସିଧା ଆଇଲେ ବାଙ୍ଗୁରୁ ଯାତ୍ରୀ ନିବାସ ଗୋଟେ ଅଛି ଲୋକଙ୍କ ରହିବା ପାଇଁ। ତ ତା ସାମ୍ନାରେ ମୋର ହୋଟେଲଟା ରାମେଶ୍ୱରମ ହୋଟେଲ। ରହିବା ପାଇଁ ତ ମୋ ପାଖରେ ରୁମ୍ ନାହିଁ। ଆମ ମାଲିକର ଯେଉଁ ଆମେ ଯାହା ପାଖରୁ ଭଡ଼ା ନେଇଛୁ ତାର ରୁମ୍ ଅଛି। ଗୋଟେ ଗୋଟେ ରୁମ୍ରେ 20 ଜଣ 15 ଜଣ ରହୁଛନ୍ତି। ଦିନକୁ 100 ଟଙ୍କା ସେ ନେଉଛି। ଆଜ୍ଞା ଭାଇ କୁହ କେମିତି ଖାଇବାଟା ଏଠି ଲାଗିଲା? ଆମର ଯେଉଁ ହୋଟେଲରେ ରାମେଶ୍ୱରମ ଭାଇ କହିଛନ୍ତି ବହୁତ ଏକଦମ ବଢ଼ିଆ ଏକଦମ ଟପ୍ ଲେବୁଲ୍ ଖାଇବା ଆଉ ବହୁତ ଅଧିକା ପଇସା ବି ନୁହଁ। ଆଉ ଭାଇଙ୍କର ବି ଭଲ ସବୁ ଯେଉଁ ଜିନିଷ ପ୍ରିପେୟାର କରିଛନ୍ତି ବହୁତ ବଢ଼ିଆ ଜିନିଷ କରିଛନ୍ତି। ଆଉ ଏଇଟାକୁ ଟିକେ ଧ୍ୟାନ ରଖିବେ। ଦକ୍ଷିଣ ଦ୍ୱାର ପଟେ ଭାଇଙ୍କର ରହୁଛି ହୋଟେଲ। ଆମେ ବି ଆଜି ପହଞ୍ଚିଲୁ ଭାଇଙ୍କ ସାଙ୍ଗରେ ସାକ୍ଷାତ କଲୁ। ଭାଇ ବି ଆମକୁ ବହୁତ ହେଲ୍ପ କଲେ। ରୁମ୍ର ସୁବିଧା ହେଉ କିମ୍ବା ଯେକୌଣସି ସୁବିଧାରେ ଗୋଟେ ଓଡ଼ିଆ ଭାଇ ଆମ ପାଖରେ ଅଛନ୍ତି ବହୁତ ଖୁସି ଲାଗିଲା। ଆଉ ଖାସ୍ କରି ଆମେ ଯେଉଁ ସାଉଥ୍ ଇଣ୍ଡିଆରେ ରହୁଛୁ ଆମକୁ ଓଡ଼ିଆ ଖାନା ମିଳୁନି, ଓଡ଼ିଆ ଖାଇବା ମିଳୁନି। ସେଥିପାଇଁ ଭାଇଙ୍କର ଯେଉଁ ହାତ ତିଆରି ରୋଷେଇ ଯେଉଁ ଓଡ଼ିଆର ସୁସ୍ୱାଦ ଖାଦ୍ୟ ବାସ୍ ଏକଦମ ମାନେ ବହୁତ ବଢ଼ିଆ। ଆପଣମାନେ କେବେ ଯଦି ଆସୁଛନ୍ତି ରାମେଶ୍ୱର ଧାମ ତାହେଲେ ଆମର ଭାଇଙ୍କର ନାଁ ହେଲା ପ୍ରଫୁଲ୍ଲ ଭାଇ। ପ୍ରଫୁଲ୍ଲ ଭାଇଙ୍କୁ ବି ତାଙ୍କର ଦେଇଛନ୍ତି କାର୍ଡ଼, କଣ୍ଟାକ୍ଟ କରନ୍ତୁ। ବଢ଼ିଆ ଖାଇବା ଇଟିଲି ହେଉ ପୁରୀ ହେଉ ଯେଉଁଟା ଖାସ୍ କରି ଘୁଗୁନି ବହୁତ ବଢ଼ିଆ ଆଉ ସୁଲଭ ମୂଲ୍ୟରେ କମ୍ ରେଟ୍ରେ ଖାଇବେ। କିଛି ଅସୁବିଧା ନାହିଁ। ଆମର ଓଡ଼ିଆ ଭାଇ ହେଲ୍ପ କରିବେ। ଉପରେ ବୁଟ ଅଛି ଭାଇ। ଉପରେ ଆପଣମାନେ ଦେଖିପାରୁଛନ୍ତି ଏଇଟା ହେଉଛି ଠାକୁରଙ୍କର ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରରୁ କିଛି ଅଳ୍ପ ବାଟ ଦେହରେ ଭାଇଙ୍କର ହୋଟେଲଟା ରହୁଛି ଏଠି। ଏଇଟା ହେଉଛି ଭାଇଙ୍କର ହୋଟେଲ। ବହୁତ ବଢ଼ିଆ ଖାଇବା, ବହୁତ ବଢ଼ିଆ ପ୍ରିପାରେସନ୍। ଆପଣମାନେ ଆସନ୍ତୁ। ଆମେ ବି ଆସିଥିଲୁ। ଭାଇଙ୍କ ସାଙ୍ଗରେ ଭେଟିବାକୁ ବହୁତ ଭଲ ଲାଗିଲା। ଖାଇବାଟା ବହୁତ ବଢ଼ିଆ। ଆମେ ତ ଆସନ୍ତୁ ଖାଆନ୍ତୁ ଦେଖନ୍ତୁ ବହୁତ ବଢ଼ିଆ।